କଞ୍ଚା ହେଉ କି ପାଚିଲା, ବର୍ଷସାରା ବଜାରରେ ଅମୃତଭଣ୍ଡାର ଚାହିଦା ରହିଥାଏ। ଅମୃତଭଣ୍ଡା ଚାଷ ପାଇଁ ସେଭଳି ବିଶେଷ ସେବା ଯତ୍ନ କି ପରିଶ୍ରମର ଆବଶ୍ୟକତା ପଡ଼େ ନାହିଁ ଏବଂ ଥରେ ଗଛ ଲାଗିଲେ ତାହା ବହୁଦିନ ଧରି ଫଳ ଦେଉଥାଏ। ଏହିସବୁ କାରଣରୁ କେବଳ ବର୍ତ୍ତମାନ ସମୟରେ ନୁହେଁ, ଆଗରୁ ମଧ୍ୟ ଚାଷୀମାନେ ଅମୃତଭଣ୍ଡା ଚାଷ ପ୍ରତି ବିଶେଷ ଆଗ୍ରହୀ ଥିବା ଦେଖିବାକୁ ମିଳେ। ତେବେ ଅମୃତଭଣ୍ଡା କିଆରିରେ ଯେଉଁ କେତୋଟି ପୋକ ପ୍ରାଦୁର୍ଭାବ ଦେଖାଯାଏ ତା ଭିତରୁ ଦହିଆ ବା ଚୂର୍ଣ୍ଣ ପୃଷ୍ଠପୋକ ଗୋଟିଏ। ଏହି ପୋକଗୁଡ଼ିକ ଧଳା ରଙ୍ଗର ଏବଂ ତୁଳା ଭଳି ମେଞ୍ଚା ମେଞ୍ଚା ହୋଇ ଗଛର ପତ୍ର, କାଣ୍ଡ, ଡେମ୍ଫ, ଫୁଲ ଓ ଫଳରେ ଲାଗିଯାଏ ଓ ରସ ଶୋଷି ଖାଏ। ଫଳରେ ଗଛର ପତ୍ର ହଳଦିଆ ପଡ଼ି କ୍ରମଶଃ ପୋଡ଼ିଗଲା ଭଳି ଦେଖାଯାଏ। ଗଛ ବଢ଼ି ନପାରି ଗେଡ଼ା ବା ବାଙ୍ଗରା ହୋଇଯାଏ। ପ୍ରାରମ୍ଭିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଜୈବିକ ପଦ୍ଧତି ଆପଣାନ୍ତୁ। 10 ଲିଟର ପାଣିରେ 30 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 PPM ବା ଆଜାଡିରାକ୍ଟିନ ମିଶାଇ ସିଞ୍ଚନ କରନ୍ତୁ। ଏଥିସହ ଗଛରେ ସାବୁନ ଗୁଣ୍ଡ ମିଶ୍ରିତ ପାଣି ମଧ୍ୟ ସିଞ୍ଚନ କରାଯାଇପାରିବ। ତେବେ ପୋକର ଅଧିକ ଆକ୍ରମଣ ଦେଖାଗଲେ ରାସାୟନିକ କୀଟନାଶକ ସିଞ୍ଚନ ବ୍ୟତୀତ ଅନ୍ୟ ଉପାୟ ନାହିଁ। ରାସାୟନିକ ଉପାୟରେ ଦହିଆ ବା ଚୂର୍ଣ୍ଣ ପୃଷ୍ଠପୋକ ଦମନ ପାଇଁ 10 ଲିଟର ପାଣିରେ 20 ମିଲିଲିଟର ପ୍ରୋଫେନଫସ୍ କିମ୍ବା 3 ଗ୍ରାମ ଥାୟା ମେଥୋକ୍ସାମ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ। ପ୍ରୋଫେନଫସ୍ କୀଟନାଶକ ପ୍ରହାର ବା ପ୍ରୋଧନ ନାମରେ ଏବଂ ଥାୟା ମେଥୋକ୍ସାମ କୀଟନାଶକ ଆକ୍ଟାରା ବା ଆରେଭା ନାମରେ ମିଳୁଛି। ତେବେ କେବଳ ଅମୃତଭଣ୍ଡା ନୁହେଁ, ଏହି ପୋକ କପା, ବାଇଗଣ, ମନ୍ଦାର, କଦଳୀ, ମୁଗ ଓ ବିରି ଫସଲରେ ମଧ୍ୟ ଲାଗିଥାନ୍ତି।